हेलो फ्रेंड्स नमस्कार मु रामकृष्ण मो चैनल तरफ आपको स्वागत। तो सांग मैंने आपण एरिया शीत केमी कौन पड़ूँ आमर तो प्रबल जोर से शीत पड़ूँ आबे आम रातिर सब शोई सारे पूरा सब शोई सारे तो आम ए निआ पुई हूँ काठ वाठ सब नहीं आसू आ भांगी निआ पुई चलतु देखा ओके छोट कवर काली मुझे आसुनी हैदराबाद आसुनी बुझल ना भाई अधा बाट आसिक निआ पुई नुआ बुझल ना टायर थी गोटे टायर जाए जल गलिया निआ लगे भल ना लगुन हांगुन दोन मैच कौन जरी जरी आन कौन जरी निआटा कि से कर जरी उठा आनु हाँ जरी उठा आनु जरी कौन आने मैंने देख गोटे जरी उठा के जोर शीत हो मैंने जोर सारे कमेंट करी आपन पटर केते कौन शीत हो हाँ भाई जलुची ओदाटा आशीष आशीष भाई जल्ला भाई हाँ जल्ला जल्ला टे आउटे पत्र पत्र जले देख दिया गोटे गोटे कर पका कलर शीत माने भी हैदराबाद रे भी एते शीत नहीं हैदराबाद शीत नहीं माने कलिकता शीत खाली मैं गाड़ी चल पाइनी खाली मैं गाड़ी चल पाइनी आउट जरी कागज टी कागज जोड़ा दे ना गोटे मैचिस जड़े दे कौन है अच्छा तो सांग मैंने एबे आम निआ जलई दीचु आ शीत तो जोर से हो देखो ए निआ जलाई एत जोर से शीत हो तो मत निद भी आसला शीत भी लगुच भल से लगा आशीष भाई जरी नहीं कि आसला जरी गुड़ा लगुच लगुन ओदा हो कौन लगे मंदिर जमी निआ जाऊनी भितर ऊपर जा पार्टी से जलू टिके लगिला निआटा टिके लगिला देखिपे आशीष अईटा प्लेट आनी पकई अईटा प्लेट कौटू आनी रुंडे पकई शीत शीत जमी हो देखिपे ठंडा पाइप भी करेगा ठंडा लगुच तेणुक
ଖାଲି କ'ଣ ବେଳ ପଡ଼ିଲେ ସବୁ କିଛି ଜାଣିବାକୁ ପଡ଼ିବ। ଧର ମନ ଦିନ କ୍ଲବର ଗୋଟେ ଦିନ କ୍ଲବର ଟୋଟାଲ ଜାଳିଦେଲେ ଆମେ ଟୋଟାଲି ଧୂଆଁ। ଆସିଛ ଖାଲି କ୍ଲବ୍ ନା କେତେ ବାଡ଼ ଉପାଡ଼ିକି ଆଣିକି ଝାଳ କରିଦେଇଛନ୍ତି ଠିକ୍। ନୁରିଆର ତ ଦୋକାନଟା ପୁରା ଜାଳିଦେଲେ। କୋଉଭଳି ହିସାବରେ ଶୀତ ହେଉଛି ଆଉ ଆଶିଷ ଭାଇ ଦେଖିପାରୁଥିବେ କିଭଳି ଭାବରେ କଷ୍ଟ କରୁଛନ୍ତି। ଆଶିଷ ଭାଇ ଦେଖନ୍ତୁ ପୁରା, ଆଉ ଆପଣ ତ ସବୁ ବାହାରେ ରହୁଥିବେ କି ଜାଣିପାରୁନଥିବେ। ବାହାରେ ହାଇଦ୍ରାବାଦ ହଉ କିମ୍ବା ବେଙ୍ଗଲୋର ହଉ, ବାଙ୍ଗଲୋରରେ ଶୀତ ନାହିଁ, ଶୀତ ନାହିଁ ବେଙ୍ଗଲୋର। ବେଙ୍ଗଲୋର କେବେ ଶୀତ ଏତେ ହୁଏନି। ବେଙ୍ଗଲୋର ତ ଶୀତ ହୁଏନି। ଯେଉଁମାନେ ବାହାରେ ଅଛନ୍ତି ତ ଯେଉଁମାନେ ଓଡ଼ିଶାରେ ଅଛନ୍ତି ଶୀତ କୋଉଭଳି ହିସାବରେ ହେଉଛି ଆପଣମାନେ ତ ଜାଣିଥିବେ। ହାଇଦ୍ରାବାଦରେ ଶୀତ ହୁଏ, ଅତିରିକ୍ତ ଶୀତ ଓଡ଼ିଶାରେ ହୁଏ। ଆଉ ବଡ଼ ଭାଇ ଦେଖୁଥିବେ କୋଉଭଳି ହିସାବରେ ଶୀତକୁ ଏଠି ଏନ୍ଜୟ କରୁଛନ୍ତି। ମୁଁ ସମସ୍ତଙ୍କୁ କହିବି ଟିକେ ଗାଁରେ ଆସି ଶୀତଟା ଏନ୍ଜୟ କରିକି ଯାଅ। ଦେଖୁଥିବେ ମନ୍ଦିର ପୁରା ମନ୍ଦିର ଟାଇପ୍ର କରିକି ଜାଳୁଛନ୍ତି। ଆଉ ଶ୍ରୀକାକୁଲମ, ହଁ ଶ୍ରୀକାକୁଲମ ଜଷ୍ଟ ଏଣ୍ଟ୍ରି କରୁଛନ୍ତି, ହାତ ଗୋଡ଼ ସବୁ ହିମାଳୟ ହେଇଗଲା। ଗାଡ଼ିଆ ହवा ବାଜୁଥିବ ହିମାଳୟ ହେଇଯିବ। ତାପରେ ବଡ଼ ବଡ଼ ଗାଡ଼ି ଶ୍ରୀକାକୁଲମ ପାଖରେ ପଶିଲି ତ ହିମାଳୟ ହେଇଗଲା। ଗୋଟେ ଆଣ୍ଟି ଦୋକାନ ଖୋଲିଥିଲା, ପବନଟା ପିଟି ଦେଇଛି ସେ ଫାଙ୍କା ରୋଡ଼ ଆରାମସେ ଆଣ୍ଟି ଦୋକାନ ଖୋଲିଥିଲା, ସେଇଠି ଚା ଫା ଟିକେ ପିଇକି ଜଷ୍ଟ ଆମେ ଆସି ବସଛୁ। ଟିକିନା ଆସିବ ଟିକିନା ଆସିବ। ଆସିବ ମାନେ ନିଆଁ ପିଉରେ ଟିକିନା ପଳେଇ ଆସିବ। ଟିକିନା ପୁଅ କହିବା ନା ଯାଇଛି ନା ଭଦ୍ରକ ଦେଖିଛି। କ'ଣ କହୁଛି ଏ କାଲି ଆଇଲା ଆମେ ସେଠି ନିଆଁ ପିଉଥିଲୁ ଶିବୁର ୟାର ମୋର ବ୍ରାଉନର ଆଇଲା ପୁରା ଅଧଘଣ୍ଟା ନିଆଁ ପିଇଲା। ତୁଇ ଫେରେ ଗାଡ଼ି ଫାଡ଼ି ରଖିକି ଖାଇକି ଆସି ଫେରେ ନିଆଁ ପିଇଲା। ସିଏ ଫେରେ କ'ଣ ମାନେ ଭଦ୍ରକ ଯାଉଛି କାମ କରୁଛେ ତା ମାନିବାକୁ ପଡ଼ିବ ତାକୁ। ମାନେ ଗୋଟେ ଫୁଲ ପ୍ୟାଣ୍ଟ ମାନେ ଟାଉଜର ଗୋଟେ ପିନ୍ଧି ଆଉ ଗୋଟେ ଗେଞ୍ଜିଟେ ପିନ୍ଧିଛି ଗୋଟେ ହାଫ୍ର ଫେରେ ହେଲମେଟ୍ ଫେଲମେଟ୍ କିଛି ନାହିଁ। ମୁଁ ଶଳା ତ ମରିବୁ ବେ ଶଳା ଭଦ୍ରକରୁ ଆସୁଛୁ ହେଲା କ'ଣ କରିବି। ଜ୍ୟାକେଟ୍ର ଚେନ୍ ନାହିଁ ଚେନ୍ଟା 10 ଟଙ୍କା 5 ଟଙ୍କା ନେଉ ଲଗେଇ ପାରୁନାହିଁ ପଛରେ ବସୁଛନ୍ତି ଶୀତ ଲାଗିବ ହେଲା କ'ଣ କରିବି। ଆସି ଶଳା ଅଧଘଣ୍ଟା ଭଳିଆ ସେଇଠି ନିଆଁ ପିଇଲା ଫେରେ ଖାଇକି ଆସି ଫେରେ ଖାଇକି ଆସି ଫେରେ ନିଆଁ ପିଇଲା। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିବ ଭାଇ ପ୍ରେଜେଣ୍ଟରେ ବାସ୍ ବଡ଼ ଭାଇ ବା ଭାଇ ସେ ଆସିଛି ଭାଇ ଆସିଛି। ଏଇ କୁକୁଟା ମତେ 2 ଥର ଭଳିଆ ଗୋଡ଼େଇଛି କାମୁଡ଼ିବ ବୋଲି। ଚିହ୍ନି ପାରୁନି। ମୁଁ ବା ସେଦିନ ଆସିକି ଏଇଠି କଥା ହଉଛି ଦିନଟାର ହଁ ଦିଟା କାମୁଡ଼ା କୋଳ ପଶୁଛନ୍ତି କି ସେପଟ ସାହି କୁକୁର ଏଇ କୋଉ କୁକୁର ମୁଁ ଜାଣିନି। ଏଇଠି ଠିଆ ହେଇ କଥା ହଉଛି ମୋବାଇଲ ଶଳା ଗୋଟେ କୁକୁର ପୁରା ପୁରା ଅନିଲାଣି ପୁରା ଗାବୁଡ଼ି ହେଇକି ଶଳା ମତେ ଆଉ ଶଳା ଭାବିନି ଶଳା କାମୁଡ଼ିବ ନା କ'ଣ ମତେ ପୁରା ମୋ ମାନେ ପୁରା ଏଇ ମୁଁ ଏଇଠି ଠିଆ ହେଇଛି ସେଇଠି ଶଳା ସେଇଠି ତ ଗୋଟେ ଉଠେଇନି ଗୋଟେ ଭାଙ୍ଗିନି ଆଉ ସିଧା ଶଳା ପଳେଇଲା। ଯଦି ଶଳା ଇଏ କୁକୁର ହେଇଥାନ୍ତା ଶଳା ମତେ ପୁରା କାମୁଡ଼ିଥାନ୍ତା ପକେଇକି। ଏଇଟା ମତେ 6 ଥର ଗୋଡ଼େଇଛି। ମୁଁ ବା ଏଥର ମୋର ଦେଖ ମୋର ଡର ଭୟ ହେଲା ଗୋଟେ କୁକୁର ଗୋଟେ ସାପ ନହେଲେ ଆଉ ମୋ ଡର ଭୟ ନାହିଁ। କୁକୁର ଗୋଟେ ସାପ ମୋର ଆଉ ଡର ଭୟ ମୋର ଆଉ କାହାକୁ ନାହିଁ। କୁକୁର ସାପ ସାପ ଆହୁରି ବଢ଼ିଆ ସାପ କିଛି ମାନେ ବିନା ଇଏରେ ସେ କାମୁଡ଼ିବେନି। ଏ କୁକୁର ଯଦି ବେତାଳିଆ ହବ ସେ କାମୁଡ଼ି ଦେବେ। ସାପ ପାଖକୁ ଆସିବେ ଯେତେ ଥର ନେଇକି ଯିବି ତାଙ୍କ ଘରୁ ତମ ନନାର ଘରୁ ଜାଣିଛନ୍ତି ଗନ୍ଧ ଶୁଙ୍ଘିଛନ୍ତି ନା କ'ଣ ସେ ସାଙ୍ଗେ ସାଙ୍ଗେ ଗାଟା ଉପରୁ ଢେଇ ପଡ଼ୁଛନ୍ତି। ମୁଁ କହିନି ଏ କାଲା ଆଇଲା ମୁଁ ସେ ବ୍ୟାଗ୍ଟା ମୋତେ କହିଲା ବ୍ୟାଗ୍ଟା ନେଇ ରଖିଦେଇକି ଆ କାଲି ଗୋଟେ ସାପଟା ଦେଖିନୁ ଗୋଟେ ମାନେ କହନି କୋବ୍ରା ସାପଟେ କହୁଛି ବା କୋବ୍ରା ନୁହେଁ ବା ଏଇଟା କୋବ୍ରା ନାହିଁ ସାପଟା ତ ଫଟୋଟା ଦେଖେଇଦେନି ଶିବୁ ନାଗିଥିଲା ଗୋଟେ ନେଟ୍ର। ମୁଁ ଗଲାବେଳେ ମୋତେ କହୁଛି ଏଇ ସାପଟେ କୋଉଠି ଯାଇଥିଲି ନେଟ୍ରେ ଲାଗିଥିଲା ଏଇ ବି କୂଅ ପାଖର ମୋ ଦେଇଘର ଯୋଉ ଗଲା ବେଳୁ ନା କୂଅ ଦିଟା କୂଅ ନନ୍ଦା ଭଳିଆ ହେଇକି ସେଇଠି କ'ଣ ସାପ ମାନେ କ'ଣ ଇଏ ବାପା ବସିଥିଲା ନେଟ୍ଟା ପଡ଼ିଥିଲା କହିଲା ଯାଇ ନେଇ ଆସିବୁ ନେଟ୍ଟା ଯାଅ ନା ଆଖି ଥିଲା ଫଟୋଟା ଉଠେଇ ସାପଟା ପୁରା ପାଖ ଦେଖାନି ଫଟୋ ଏଇଠି ଦେଖାନି ଭୟଙ୍କର ସାପଟା ଏଟା ଗୁଙ୍ଗଟା ଢେଣ୍ଡୁଆ ହେଇଛି। ମୁଁ ବା ଢେଣ୍ଡୁଆ କହୁଥିଲି ମୁଁ ଢେଣ୍ଡୁଆ କହୁଥିଲି ଦେନ୍ ଗୋଟେ କୋବ୍ରା ଦେଖାନି ଏଟା କମ୍ପଟା ହ୍ୟାଲୋ କୋବ୍ରାଟା ୟାକୁ ଫୋନ କରିବା ଧରିକି ନେଇଗଲା ଏଇ ଯୋଉ ଇଆ ପୁଅ ହଁ ଫୋନ କରି ମୁଣ୍ଡଟା ଦେଖୁନୁ ମୁଣ୍ଡଟା ବି
ଦେଖିବ ନା ହଁ ଏ ତ ପିଠି ଗୁଡ଼ା କ'ଣ ସବୁ ଅଲଗା ରଙ୍ଗ ହେଇଛି, ଏଇଟା ପୁରୁଣା ବୋଧେ, ପୁରୁଣା ପୁରୁଣା ସାପ। ମତେ ଲାଗୁଛି ତମ୍ପ ନା କଣ। ନା ତମ୍ପ ତମ୍ପ ଅଲଗା। ନଳିଆ ଟିକେ ତା ମିଡିଲେ ଯୋଉ ଗାର ସିଙ୍ଗଲ ପଡିଛି ଦେଖିପାରୁନି। ସେ ସବ ଧରି ନେଇ ପଳେଇଲା ନା। ହଁ କେମିତି ଧଇଲା? ମିର୍ଜା କତିକି ଶିଖିଦେବ ଜାଲରେ ହାଲକା ଘୁରେଇଥିଲା ନା, ଜାଲରେ ଅଛି ଗୁଣି ମୁଣି ଅଛି ବୁଝିଲା। ଆଡି ଉପରୁ ଟେକି ଗୁଣି ମୁଣି ଅଛି ତାଙ୍କର ସବୁ, ମାନେ କଥା କହିଲେ ମାନେ ସେ କଥା କହିଲେ ସାପ ବୁଝିପାରିବ। ଏମିତି ସାପ ଧରିଛୁ ତୁ କହୁନୁ। ଆଉ ଥିବ କ'ଣ ଥିବ ଆଉ। ଇଏ ଭିତରା ଭିତରା ସେ କ'ଣ ଚିଲେଇବେ, ଭିତରା ଭିତରା ଯେମିତି ମନ୍ତ୍ର ଯେମିତି ପଢନ୍ତି ସେଇଆ ପଢିଦେବେ ବା ସେ ଭୂତ। ତ ସାଙ୍ଗମାନେ ଭିଡ଼ିଓଟା କେମିତି ଲାଗିଲା କହିବେ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟରେ କହିବେ ଆପଣ କେମିତି କ'ଣ ଶୀତ ପଡ଼ୁଛି କହିବେ ଆଉ। ହଉ ରହୁଛୁ ଏବେ, କମେଣ୍ଟ ବକ୍ସରେ ରିପ୍ଲାଏ ଦେବେ। ଜୟ ଜଗନ୍ନାଥ।